ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଝାରସୁଗୁଡ଼ାକୁ ଆସିଥିଲେ। 4.5 କୋଟି ଓଡ଼ିଆଙ୍କର ପ୍ରିୟ ନେତା ଆମର ମୁଖ୍ୟମନ୍ତ୍ରୀ ଆମର ଭଉଣୀ ଦୀପାଲିକୁ ଯେଉଁ ଟିକେଟ୍ ଦେଇଛନ୍ତି ଏମ୍ଏଲ୍ଏ ପାଇଁ, ତାଙ୍କୁ ସପୋର୍ଟ କରିବା ପାଇଁ ଆଜି ମୁଖ୍ୟମନ୍ତ୍ରୀ ଏଠିକୁ ଆସିଲେ। ତାଙ୍କର ଅଭିଭାଷଣ ଦେଲେ, ତାଙ୍କର ଆଶୀର୍ବାଦ ଦୀପାଲିଙ୍କୁ ଜଣାଇଲେ। ଆମର ନବଦାଦା ଯେନ୍ ଆଗରୁ ଯେତେ ଝାରସୁଗୁଡ଼ାର ବିକାଶ, ଯେନ୍ ଉନ୍ନତି କରିଯାଇଛନ୍ ଆଉ ଯେନ୍ ଅଧୁରା କାମ ମାନେ ଛାଡ଼ି ଯାଇଛନ୍, ସେ କାମକେ ପୁରା କରବାର୍ ଲାଗି ଆମର ଭଉଣୀକୁ ଆମେ ଏଠି ଏମ୍ଏଲ୍ଏ ଭାବରେ ଆମେ ତାଙ୍କୁ ଉଠେଇଛୁ। ଆଉ ବହୁତ ସଂଖ୍ୟାରେ ଆମେ ଭୋଟ ଦେଇକରି ଆମର ଭଉଣୀକୁ ଆମେ ଜିତାମୁ। ଆଉ ଝାରସୁଗୁଡ଼ାର ଆହୁରି ଆହୁରି ବିକାଶ, ଆହୁରି ଉନ୍ନତି କେନ୍ତା ହେବା, ହେଥିଲାଗି ଆମର ଭଉଣୀ ବି ନିଶ୍ଚୟ କାମ କରିବେ, ତାଙ୍କର ବାପାଙ୍କର ସ୍ୱପ୍ନକେ ପୁରା କରିବେ। ଏଇଟା ଆମର ଆଶା, ଝାରସୁଗୁଡ଼ାବାସୀଙ୍କର ବି ଆଶା। ବହୁତ ଖୁସି। ଆଜି ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଥିବାରୁ ଆମର ଝାରସୁଗୁଡ଼ା ନିବାସୀ ସମସ୍ତେ ବହୁତ ଖୁସି ଅଛନ୍। ଆଉ ଆମେ ତ ଭାବୁଛୁ ଦୀପାଲି ଦାସଙ୍କୁ ଏକତରଫିଆ ଭୋଟଟା ଯିବା ବୋଲି ବହୁତ ଆଶା କରିଛୁ ଆଉ ବିଶ୍ୱାସ ବି ଅଛି, ଏଥିରେ ସନ୍ଦେହ କିଛି ନାଇଁନ। ମୁଖ୍ୟମନ୍ତ୍ରୀ ଆଜି ଆସିଥିଲେ, ସମସ୍ତେ ଝାରସୁଗୁଡ଼ାବାସୀ ବହୁତ ଖୁସି। ଝାରସୁଗୁଡ଼ାବାସୀ ବୋଲି ନାହିଁ, ପଶ୍ଚିମ ଓଡ଼ିଶାବାସୀ ବହୁତ ଖୁସି ଅଛନ୍। ଆଉ ଦୀପାଲିଙ୍କ ଉପରେ ତାଙ୍କ ବାପାଙ୍କର ହାତ ଆଶୀର୍ବାଦ ଆଉ ଆମ ନବୀନ ସାର୍ଙ୍କର, ମୁଖ୍ୟମନ୍ତ୍ରୀ ନବୀନ ସାର୍ଙ୍କର ଆଶୀର୍ବାଦ ବହୁତ ଅଛି। ଆଉ ଆମେ ଜାଣିଛୁ, ନବଦାଦା ବହୁତ କାର୍ଯ୍ୟ କରିଥିଲେ ଆଉ ସେ ତାଙ୍କ ସାଙ୍ଗେ 2 ବର୍ଷ ବୁଲିଛନ୍ତି ଆଉ ସେ ସବୁ ରାଜନୀତି ବିଷୟରେ ବି କିଛି କିଛି ଜାଣିଛନ୍ତି। ସେ ନିଶ୍ଚୟ ଦାଦାଙ୍କର ଯାହା ଅଧୁରା କାର୍ଯ୍ୟ ରହିଯାଇଛି, ସେ ନିଶ୍ଚୟ କରିବେ ବୋଲିକିରି ଆମର ଆଶା ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଥିଲେ ଆମ ଝାରସୁଗୁଡ଼ାକୁ, ଆମେ ବହୁତ ଖୁସି ଅଛୁ। ଆଉ ଦୀପାଲି ଦାସଙ୍କୁ ଭୋଟ ଦିଅନ୍ତୁ।